ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେବା ପରେ ନୀତିକାନ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି ଅରବିନ୍ଦ ପାଢ଼ି। ସଠିକ୍ ସମୟରେ ନୀତିକାନ୍ତି ସହିତ ନୀତି ଶୃଙ୍ଖଳା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରଥ ଉପରେ କିଛି ସେବାୟତ ମୋବାଇଲ୍ ବ୍ୟବହାର କରୁଥିବା ନଜରକୁ ଆସିଛି। ଯେଉଁମାନେ ଅଧିକୃତ ନୁହନ୍ତି ସେମାନେ ରଥ ଉପରେ ରହୁଛନ୍ତି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସମସ୍ତ ନିଯୋଗ ସହିତ ବୈଠକ କରିବେ। ଅଣସେବାୟତଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି। ରଥ ଉପରେ ଅଣସେବାୟତ ଚଢ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତିନିଜଣିଆ କମିଟି ରିପୋର୍ଟ ଦେଲା ପରେ ପହଣ୍ଡି ବିଜେ ଅଘଟଣ ସମ୍ପର୍କରେ ତର୍ଜମା କରାଯିବ। ରଥ ଉପରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ସେଭଳି ରତ୍ନଭଣ୍ଡାର ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାରଙ୍କ ମୋଡାଲିଟିକୁ ଅନୁପାଳନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବ୍ୟବସ୍ଥାବଳୀ ଅନୁସାରେ ଯାହା ବି ନୀତିକାନ୍ତି ରହିଛି ତା'ର କିଭଳି ଭାବରେ ସଠିକ୍ ସମୟରେ ଏବଂ ସମସ୍ତଙ୍କ ସହଜରେ ଠିକ୍ ହିସାବରେ ସୁଚାରୁ ସମ୍ପାଦନ ହେବ, ନୀତି ଶୃଙ୍ଖଳା ଆମେ ସର୍ବାଧିକ ଗୁରୁତ୍ୱ ଦେବୁ। ଜିଲ୍ଲା ଆମର ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହିବ, କିଛିଟା ବାର୍ତ୍ତା ବି ରହିବ। ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କାରଣ ମୋବାଇଲ୍ ଫୋନ୍ ନେଇକରି ରଥ ଉପରକୁ ଯାଉଛନ୍ତି, ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କିଛିଟା ବାର୍ତ୍ତାଳାପ କରିଛୁ ଏବଂ ଆଶା କରିବୁ ଯେ ସମସ୍ତେ ସେଥିରେ ସହଯୋଗ କରିବେ, ଯଦ୍ୱାରା କି ଆମର ସଂସ୍କୃତିର ପ୍ରଚାର ପ୍ରସାର ପରିବର୍ତ୍ତେ କୌଣସି ହିସାବରେ ନିନ୍ଦା ଅପବାଦ ଆଣିବେ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।